ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପ୍ରପୋଜ୍ ଡେ କେବେ ଆଉ କାହିଁକି ହୁଏ, ଆଉ କ'ଣ ପାଇଁ ହୋଇଥାଏ, ଆଉ କ'ଣ ପାଇଁ ସେଲିବ୍ରେଟ୍ ମଧ୍ୟ କରାଯାଇଥାଏ। ପ୍ରପୋଜ୍ ଡେ ଫେବୃଆରୀ 8 ତାରିଖରେ ପଡ଼ିଥାଏ। ତେବେ ଏହି ଦିନରେ ଆପଣମାନେ ଯାହାକୁ ବି ଭଲ ପାଉଥିବେ, ତାକୁ ଜଣାଇ ପାରିବେ। ତୁମ ହୃଦୟର କଥା ଏହି ଦିନରେ ଆପଣମାନେ କହିପାରିବେ, ଯାହାକି ଏହି ଦିନରେ ପ୍ରେମିକା ଆଉ ପ୍ରେମିକମାନେ ମନେଇଥିଲେ, ଯାହାକି ତାଙ୍କର ମନର କଥା ସେୟାର ମଧ୍ୟ ତାଙ୍କ ସହ କରିଥାନ୍ତି। ପ୍ରପୋଜ୍ ଡେ ରୋଜ୍ ଡେ ପରେ ଆସିଥାଏ। ଏହି ଦିନରେ ନିଜର ଭାବନା ଆଉ ନିଜର ଫିଲିଙ୍ଗସକୁ ତୁମର ନିଜର ମନର ମଣିଷକୁ ସେୟାର ମଧ୍ୟ କରିଥାନ୍ତି। ଆଗରୁ ଏହି ଦିନକୁ ଖାଲି କପଲ୍ ମାନେ ହିଁ ମନାଉଥିଲେ, କିନ୍ତୁ ଏବେ ସମସ୍ତେ ମନାଉଛନ୍ତି। ସାଙ୍ଗସାଥି, କପଲ୍, ଅଲ୍ ଫ୍ରେଣ୍ଡ ମାନେ ବି ମନାଉଛନ୍ତି। ତେବେ ଏହି ଦିନକୁ ବହୁତ ସାରା ଏନ୍ଜୟ ଲୋକ ମଧ୍ୟ କରୁଛନ୍ତି ଆଉ ନିଜର ପ୍ରେମିକା ଆଉ ପ୍ରେମିକାକୁ ମନର କଥା ମଧ୍ୟ କହୁଛନ୍ତି ଯେ ମୁଁ ତୁମକୁ କେତେ ଭଲ ପାଉଛି, ଯାହାକି ଏହାଦ୍ୱାରା ତୁମର ଫିଲିଙ୍ଗସକୁ ସେ ବୁଝିପାରିବ ଆଉ ତୁମକୁ ରେସପେକ୍ଟ ମଧ୍ୟ କରିବ। ଆଉ ଏହି ଦିନକୁ ଆଜିକାଲି ଅଲଗା ଅଲଗା ଭାବରେ ମନାଉଛନ୍ତି, ଯେମିତିକି ଫୁଲ ଦେଇ, ମେସେଜ ଦେଇ ନିଜର ମନର ମଣିଷକୁ କହିଦେଉଛନ୍ତି, କିମ୍ବା ଲଙ୍ଗ୍ ଡ୍ରାଇଭିଂରେ ଯାଉଛନ୍ତି, କିମ୍ବା ମୁଭି ଦେଖିବା ଯାଉଛନ୍ତି, ତାଙ୍କ ସହ ଟାଇମ୍ ୱେଷ୍ଟ ମଧ୍ୟ କରୁଛନ୍ତି, ଯାହାକି କପଲ୍ମାନଙ୍କର ଏହି ଦିନଟି ଭଲ ହୋଇଥାଏ, ଯାହାକି ଏହି ଦିନକୁ ଆମେମାନେ ପ୍ରପୋଜ୍ ଡେ ବୋଲି ମାନିଥାଉ ଆଉ ବହୁତ ସାରା ଏନ୍ଜୟ ମଧ୍ୟ କରିଥାଉ। ଏଇଥିପାଇଁ 8 ଫେବୃଆରୀକୁ ପ୍ରପୋଜ୍ ଡେ ବୋଲି ମନାଯାଇଥାଏ। ଏଇଥିପାଇଁ ପ୍ରପୋଜ୍ ଡେ ବୋଲି ମନାଯାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ।